ଜଙ୍ଗଲ ଏବଂ ପରିବେଶ ବିଭାଗ, ଓଡ଼ିଶା ସରକାର ଅନୁକମ୍ପା ନାମକ ଏକ ଆଣ୍ଡ୍ରଏଡ୍ ମୋବାଇଲ ଆପ୍ ସହିତ ଏକ ୱେବସାଇଟ୍ ଆରମ୍ଭ କରିଛନ୍ତି। ବନ୍ୟଜନ୍ତୁଙ୍କ ଦ୍ୱାରା କ୍ଷତି ହୋଇଥିବା ଲୋକଙ୍କ ପାଇଁ ସୀମିତ ସମୟ, ସ୍ୱଚ୍ଛ ଏବଂ ସୁବିଧାରେ କ୍ଷତିପୂରଣ ଦେବା ହେଉଛି ଏହାର ଲକ୍ଷ୍ୟ। ଭିଡ଼ିଓକୁ ଶେଷ ଯାଏଁ ଦେଖି ଆପଣ ଏହି ବିଷୟରେ ସମସ୍ତ ତଥ୍ୟ ପାଇପାରିବେ। ପ୍ରଥମେ ନିଜ ଫୋନ୍ର ଇଣ୍ଟରନେଟ୍ ଏବଂ ଲୋକେସନକୁ ଅନ୍ କରନ୍ତୁ। ଗୁଗଲ ପ୍ଲେ ଷ୍ଟୋରରୁ ଅନୁକମ୍ପା ଆପ୍ ଡାଉନଲୋଡ୍ କରି ଇନଷ୍ଟଲ୍ କରନ୍ତୁ। ଆପ୍ଟି ଇନଷ୍ଟଲ୍ କରିସାରିବା ପରେ ଆପ୍ଲାଏ ଫର୍ କମ୍ପେନସେସନ୍ ଉପରେ କ୍ଲିକ୍ କରନ୍ତୁ। ନିଜର ପରିଚୟ ଦିଅନ୍ତୁ। ପଚରା ଯାଇଥିବା ସମସ୍ତ ପ୍ରଶ୍ନର ସଠିକ୍ ଉତ୍ତର ଦିଅନ୍ତୁ, ଯେପରିକି ଆପଣଙ୍କ ନାମ, ବୟସ, ଇମେଲ୍ ଆଇଡି ଆଦି। ଏହାପରେ ହୋଇଥିବା କ୍ଷତିର ସବୁ ସୂଚନା ଦିଅନ୍ତୁ, ଯେପରିକି କେଉଁ ପଶୁ କ୍ଷତି ଘଟାଇଛି, କେଉଁ ଦିନ କ୍ଷତି ହୋଇଥିଲା ଇତ୍ୟାଦି। ନିଜ ଅଞ୍ଚଳର ତଥ୍ୟ ଭରନ୍ତୁ। ଯଦି ଆପଣଙ୍କ ଅଞ୍ଚଳ ଆଠମଲ୍ଲିକ, ଅନୁଗୁଳ ସର୍କଲ ମଧ୍ୟରେ ଆସୁଛି, ତେବେ ଆଠମଲ୍ଲିକ ଡିଭିଜନ ସିଲେକ୍ଟ କରି ନିଜର ରେଞ୍ଜ ସିଲେକ୍ଟ କରନ୍ତୁ। ଏହାପରେ ଆଠମଲ୍ଲିକ କିମ୍ବା କିଶୋରନଗର ବ୍ଲକ ସିଲେକ୍ଟ କରି ନିଜର ଗ୍ରାମ ପଞ୍ଚାୟତ ସିଲେକ୍ଟ କରନ୍ତୁ। କ୍ଷତିର ବିବରଣୀ ଦିଅନ୍ତୁ। ଯଦି ଗହମ, ମାଣ୍ଡିଆ ଫସଲ ନଷ୍ଟ ହୋଇଥାଏ, ତେବେ ସିରିଏଲ୍ କ୍ରପ୍ ସିଲେକ୍ଟ କରନ୍ତୁ ଓ ଜମିର ପରିମାଣକୁ ଡେସିମଲରେ ଦିଅନ୍ତୁ। ଯଦି ଆଖୁ, ବନ୍ଧାକୋବି, ଲିଚି ଆଦି ନଷ୍ଟ ହୋଇଥାଏ, ତେବେ କ୍ୟାଶ୍ କ୍ରପ୍ ସିଲେକ୍ଟ କରନ୍ତୁ। ଯଦି ଧାନ ଫସଲ ନଷ୍ଟ ହୋଇଥାଏ, ତାହେଲେ ନଷ୍ଟ ହୋଇଥିବା ପରିମାଣକୁ ଲେଖନ୍ତୁ। ପନିପରିବା ନଷ୍ଟ ହୋଇଥିଲେ ଫସଲର ପରିମାଣ ଲେଖନ୍ତୁ। ନଷ୍ଟ ହୋଇଥିବା ଘର ପାଇଁ ଘରଗୁଡ଼ିକର ସଂଖ୍ୟା ଲେଖନ୍ତୁ। ଆଂଶିକ ନଷ୍ଟ ହୋଇଥିଲେ ତାହାର ମଧ୍ୟ ସଂଖ୍ୟା ଲେଖନ୍ତୁ। ଯଦି ପରିବାର ଲୋକଙ୍କ ମୃତ୍ୟୁ ହୋଇଛି କିମ୍ବା ଆଘାତ ଲାଗିଛି, ସେମାନଙ୍କ ସଂଖ୍ୟା ଭରନ୍ତୁ। ବିଶେଷ ସୂଚନା: କ୍ଷତିପୂରଣ ରାଶି ଯଦି ଆପଣ ଆକାଉଣ୍ଟକୁ ସ୍ଥାନାନ୍ତର କରିବା ପାଇଁ ଚାହାନ୍ତି, ତେବେ ନିଜ ବ୍ୟାଙ୍କ ଡିଟେଲ୍ସ ଦିଅନ୍ତୁ। ଡକ୍ୟୁମେଣ୍ଟ ଅପଲୋଡ଼ କରନ୍ତୁ। ଡକ୍ୟୁମେଣ୍ଟ ସେକ୍ସନକୁ ଯାଇ ନିଜର ଫଟୋ, ପରିଚୟ ପତ୍ର ଆଦି ଅପଲୋଡ଼ କରନ୍ତୁ। ବ୍ୟାଙ୍କ ପାସବୁକ୍ ଫଟୋ ସହିତ ଫସଲ କ୍ଷତି ହୋଇଥିଲେ ତାର ଫଟୋ, ଆର୍ଓଆର୍ କିମ୍ବା ସେଲ୍ ଡିଡ୍ର ଏକ କପି ଏବଂ ଏନ୍ଓସିର ଫଟୋ ଅପଲୋଡ଼ କରନ୍ତୁ। ସେହିପରି ଗାଈ ଗୋରୁ ମୃତ୍ୟୁ କିମ୍ବା କ୍ଷତ ହୋଇଥିଲେ କ୍ଷତ ବା ମୃତକ ପଶୁଙ୍କ ଫଟୋ ଓ ତା ସହିତ ପଶୁ ସମ୍ପଦ ବିଭାଗର ସାର୍ଟିଫିକେଟ୍ ଅପଲୋଡ଼ କରନ୍ତୁ। ମଣିଷ ମୃତ୍ୟୁ ହୋଇଥିଲେ ମୃତକଙ୍କ ଫଟୋ, ମୃତ୍ୟୁ ପ୍ରମାଣପତ୍ର, ଉତ୍ତରାଧିକାରୀ ପ୍ରମାଣପତ୍ର, ପୋଷ୍ଟମର୍ଟମ ରିପୋର୍ଟ, ପୋଲିସ ଏଫଆଇଆର୍ report ଏବଂ ପୋଲିସ ରିପୋର୍ଟ ଅପଲୋଡ଼ କରନ୍ତୁ। ମଣିଷ କ୍ଷତ ହୋଇଥିଲେ କ୍ଷତର ଫଟୋ ଏବଂ ମେଡ଼ିକାଲ ସାର୍ଟିଫିକେଟ୍ ଅପଲୋଡ଼ କରନ୍ତୁ। ଶେଷରେ "I hereby declare all information are correct" ବଟନ୍ଟିକୁ click କରନ୍ତୁ। ଧ୍ୟାନ ଦିଅନ୍ତୁ, ଆପ୍ଲିକେସନ୍ ସବମିଟ୍ କରିସାରିଲା ପରେ ଗୋଟେ ଟୋକନ୍ ନମ୍ବର ଡିସପ୍ଲେ ହେବ। ଏହାର ସ୍କ୍ରିନଶଟ୍ ଉଠାଇ ଆପଣ ନିଜ ପାଖରେ ରଖନ୍ତୁ। ସୁଚାରୁ ରୂପେ ଫିଲ୍ଅପ୍ କରିବା ପାଇଁ ନିମ୍ନଲିଖିତ ଡକ୍ୟୁମେଣ୍ଟକୁ ପାଖରେ ରଖନ୍ତୁ: ID proof, bank passbook copy, ଫସଲ କ୍ଷତି ପାଇଁ ଆର୍ଓଆର୍ ବା ସେଲ୍ did copy, NOC ବା କୋ ସେୟାର ହୋଲ୍ଡର କପି, ଘର କ୍ଷତି ପାଇଁ ଆର୍ଓଆର୍ ବା sale deed copy, RI report। ଜୀବଜନ୍ତୁ କ୍ଷତି ପାଇଁ ପଶୁ ସମ୍ପଦ ବିଭାଗର ସାର୍ଟିଫିକେଟ୍, ମାନବ ମୃତ୍ୟୁ ପାଇଁ death certificate, legal heir certificate, postmortem report, police FIR report, police report, ମାନବ କ୍ଷତି ପାଇଁ ମେଡ଼ିକାଲ ସାର୍ଟିଫିକେଟ୍।